ବ୍ରୋକୋଲି ଚାଷ। ବ୍ରୋକୋଲି ଫୁଲକୋବି ପରି, କିନ୍ତୁ ଏହାର ରଙ୍ଗ ସବୁଜ। ଏବେ ଧୀରେ ଧୀରେ ବ୍ରୋକୋଲିର ବଜାର ଚାହିଦା ବଢ଼ି ଚାଲିଛି। ଏଥିରେ ଅନ୍ୟାନ୍ୟ ଖାଦ୍ୟସାର ସହିତ ଭିଟାମିନ୍ ଏ ଏବଂ ବି ଅଧିକ ଥାଏ। ସଠିକ୍ ବିଧି ଅନୁଯାୟୀ କୃଷକମାନେ ବ୍ରୋକୋଲି ଚାଷ କଲେ ଏକର ପ୍ରତି 40ରୁ 60 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବ୍ରୋକୋଲି ଅମଳ କରିପାରିବେ। ସାଧାରଣତଃ ଶୀତଦିନେ ବ୍ରୋକୋଲି ଚାଷ କରାଯାଏ ଏବଂ ଏହାର ବୃଦ୍ଧି ସମୟରେ 20ରୁ 25 ଡିଗ୍ରୀ ସେଲସିୟସ୍ ଉତ୍ତାପ ଆବଶ୍ୟକ ହୋଇଥାଏ। ବ୍ରୋକୋଲି ଚାଷ ପାଇଁ ନିଗିଡା, ଉର୍ବର, ଦୋରସା ଏବଂ 5ରୁ 6 ଅମ୍ଳତା ପରିମାପକ ଥିବା ମାଟି ଖୁବ୍ ଭଲ। ବ୍ରୋକୋଲିର ଉନ୍ନତ କିସମଗୁଡ଼ିକ ହେଲା ଗ୍ରୀନ୍ ମାଉଣ୍ଟେନ୍, କୋଷ୍ଟାଲ, ପାଲାମ ସମୃଦ୍ଧି ଏବଂ ପୁସା KTS-A। ଶଙ୍କର କିସମଗୁଡ଼ିକ ମଧ୍ୟରେ ୟୁଗ୍ରୀନ୍, ପ୍ୟାକମ୍ୟାନ୍, ୟୁନିଭର୍ସାଲ ଅନ୍ୟତମ। ବ୍ରୋକୋଲି ଚାଷ ପାଇଁ ଏକର ପ୍ରତି 200 ଗ୍ରାମ ମଞ୍ଜିର ଆବଶ୍ୟକ ହୋଇଥାଏ। କୃଷକ ଭାଇମାନେ ନଭେମ୍ବର ମାସ ମଧ୍ୟଭାଗରୁ ବ୍ରୋକୋଲି ଚାରା ରୋପଣ କରନ୍ତୁ ଏବଂ ଚାରା ରୋପଣର 4ରୁ 6 ସପ୍ତାହ ପୂର୍ବରୁ ଚାରା ପ୍ରସ୍ତୁତ କରନ୍ତୁ। ଚାରା ରୋପଣ କଲାବେଳେ 30ରୁ 45 ସେଣ୍ଟିମିଟର ବ୍ୟବଧାନ ରଖନ୍ତୁ। ଚାରା ରୋଇବା ପୂର୍ବରୁ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି 8ରୁ 10 ଟନ୍ କମ୍ପୋଷ୍ଟ ପ୍ରୟୋଗ କରନ୍ତୁ। ଏହି ସମୟରେ ରାସାୟନିକ ସାର ଭାବରେ ଏକର ପ୍ରତି ଯବକ୍ଷାରଜାନ 25 କେଜି, ଫସ୍ଫରସ୍ 20 କେଜି ଓ ପଟାସିୟମ୍ 20 କେଜି ପ୍ରୟୋଗ କରନ୍ତୁ। ଚାରା ରୋଇବାର 30 ଦିନରେ ଯବକ୍ଷାରଜାନ ଏକର ପ୍ରତି 12.5 କେଜି ଏବଂ କଢ଼ ଆସିବା ପୂର୍ବରୁ ପୁନର୍ବାର 12.5 କେଜି ଯବକ୍ଷାରଜାନ ପ୍ରୟୋଗ କରନ୍ତୁ। ଏହାପରେ କୋଡ଼ା ଖୋସା, ହୁଡ଼ା ଟେକା, ଘାସ ପରିଚାଳନା, ଅଣୁସାର ପ୍ରୟୋଗ, ଜଳ ପରିଚାଳନା ତଥା ରୋଗ ପୋକ ପରିଚାଳନା ଇତ୍ୟାଦି କାର୍ଯ୍ୟକୁ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ସଠିକ୍ ଭାବରେ ତ୍ୱରାନ୍ୱିତ କରନ୍ତୁ।